ଜଗନ୍ନାଥ। ମୁଁ ଆଜି ଆଉ ଗୋଟିଏ କବିତା ନେଇ ଆପଣମାନଙ୍କ ପାଖକୁ ଆସିଛି। କବିତାଟିର ଶୀର୍ଷକ ହେଲା ଆଶା। ଆମର ଆଶା ସୀମାହୀନ। ଗୋଟିଏ ଆଶା ଆମର ପୂରଣ ହେଉ ହେଉ ଆଉ ଗୋଟିଏ ଆଶା ଆସି ଆସନ୍ନ ହୋଇଯାଏ। ଆଶା ଆମକୁ ବଞ୍ଚିବାର ରାହା ଦେଖାଏ, ଆଗକୁ ବଢ଼ିବାର ପ୍ରେରଣା ଦିଏ। କିଏ ଜାଣେ କାଲିକାର ସକାଳ ମୋ ପାଇଁ ଅଛି କି ନାହିଁ, ତଥାପି ମୁଁ ଗୁଡ଼ିଏ ସ୍ୱପ୍ନ ବାନ୍ଧି ରଖିଛି କାଲିକାର ପାଇଁ। କିଏ ଜାଣେ କାଲିକାର ସୂର୍ଯ୍ୟୋଦୟ ମୋ ପାଇଁ ହେବ କି ନାହିଁ, ତଥାପି ମୁଁ ଗୁଡ଼ିଏ ଯୋଜନା ବାନ୍ଧି ରଖିଛି କାଲିକାର ପାଇଁ। ଆଶା ଆଉ ଭରସା ଏ ଦୁଇଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆଶା ଆମକୁ ବଞ୍ଚିବା ଶିଖାଇଲା ବେଳେ ଭରସା ଆମକୁ ପରସ୍ପର ସହିତ ଯୋଡ଼ି ରଖିବାରେ ସହାୟ ହୁଏ। ମଣିଷ ଆମେ ଆମେ ମଣିଷଙ୍କ ପାଖରୁ ଆଶା ରଖିବା ତ ସାଧାରଣ କଥା। ବେଳେବେଳେ ଆମକୁ ନିରାଶ ହେବାକୁ ପଡ଼େ, କିନ୍ତୁ ମୁଁ ଭାବେ ଭଗବାନଙ୍କ ପାଖରୁ ଯଦି ଆମେ ଆଶା ରଖିବା, ହୁଏତ ଆମକୁ କେବେ ନିରାଶ ହେବାକୁ ପଡ଼ିବ ନାହିଁ। ଆମର ଏଇ ପୁରୁଣା ବର୍ଷଟି ଯିବା ବେଳ ହେଇଗଲାଣି, ତାର ଶେଷ ସମୟ ଆସିଗଲାଣି। ଆମେ ତାକୁ ଅଳ୍ପ ଦିନ ପରେ ବିଦାୟ ଦେବା, ନୂଆ ବର୍ଷଟିକୁ ଆମେ ସ୍ୱାଗତ କରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଏଇ ନୂତନ ବର୍ଷଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଆଶା ପୂରଣ କରନ୍ତୁ। ଜୟ ଜଗନ୍ନାଥ।